ଗତ 30 ମେ'ରେ ମୋଦିଜୀ 9 ବର୍ଷ ତାଙ୍କର ସେବାକାଳ ଶେଷ ହୋଇଛି। ଆମମାନଙ୍କୁ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ କୁହାଯାଇଛି ମାସ ତମାମ ଦଳ ତରଫରୁ 30 ମେ'ରୁ 30 ଜୁନ୍ ପର୍ଯ୍ୟନ୍ତ ମୋଦିଜୀଙ୍କର 9 ବର୍ଷ ଉପଲବ୍ଧିକୁ ଗାଁ ଗଣ୍ଡାରେ ସମସ୍ତଙ୍କ ପାଖରେ ସଚେତନ କରିବା ପାଇଁ, ସମସ୍ତଙ୍କ ପହଞ୍ଚାଇବା ପାଇଁ ଏବଂ କେଉଁମାନେ ଯୋଜନାରୁ ବଞ୍ଚିତ ଅଛନ୍ତି ସେସବୁ ବି ଦେଖିବା ପାଇଁ। ଯଦିଓ 30 ମେ' ଜୁନ୍ ସରିଯାଇଛି କିନ୍ତୁ କିଛି କାର୍ଯ୍ୟକ୍ରମ ବାକି ରହିଛି। ଆଜି ଚନ୍ଦାହାଣ୍ଡିଠାରେ ଚନ୍ଦାହାଣ୍ଡି ମଣ୍ଡଳର ଜନସମାବେଶ କାର୍ଯ୍ୟକ୍ରମ ଚାଲିଛି। ଏଇଠି ମୋଦିଜୀ ବିଗତ 9 ବର୍ଷରେ ଯାହା ସବୁ ଲୋକଙ୍କୁ ଦେଇଛନ୍ତି ସେ ବିଷୟରେ ସାଧାରଣ ସଭାରେ ସମସ୍ତଙ୍କୁ ଅବଗତ କରାଯାଉଛି ଏବଂ କିଛି କିଛି କାର୍ଯ୍ୟକ୍ରମ ରହିଛି ଯେଉଁଟା ଆଗାମୀ ଦିନ ପର୍ଯ୍ୟନ୍ତ ଚାଲୁ ରହିବ। ଆଉ ଯେଉଁ ପ୍ରକାର ଆମର କାର୍ଯ୍ୟକ୍ରମକୁ ଲୋକ ସମର୍ଥନ ମିଳୁଛି ନିଶ୍ଚିତ ଭାବରେ ବହୁତ ପ୍ରଭାବ ପଡ଼ିବ। ଯେଉଁମାନେ ଜାଣିନଥିଲେ ଯେ ମୋଦି ଏତେ କାମ କରୁଛନ୍ତି ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଆରେ ଆମକୁ ତ ଓଡ଼ିଶା ସରକାର ଭୋକା ବନୁଥିଲେ ଟଙ୍କିକିଆ ଚାଉଳ ତାଙ୍କର ବୋଲି ଯେତେବେଳେ ମାଗଣା କରିଦେଲେ ସେମିତି ପ୍ରଧାନମନ୍ତ୍ରୀ ଆବାସ କୁହନ୍ତୁ ଯାହା କୁହନ୍ତୁ ବହୁତ ଲୋକ ସଚେତନ ହୋଇଗଲେଣି। କାର୍ଯ୍ୟକ୍ରମର ବହୁତ ପ୍ରଭାବ ପଡ଼ୁଛି ଏବଂ ଆଗାମୀ ଦିନରେ ଦେଖିବେ ଓଡ଼ିଶାରେ ନିଶ୍ଚିତ ଭାବରେ ଶାସନର ବଦଳି ହେବ। ଏଇ ଯେଉଁ ପ୍ରକାର ପ୍ରଚାର ପ୍ରସାର ଚାଲିଛି।